ଏ ମାଆର କଷ୍ଟ କି ବୁଝୁ କି ନ ବୁଝୁ, କିନ୍ତୁ ଆଜି ନରେନ୍ଦ୍ର ମୋଦି ଏ ମାଆର କଷ୍ଟ ବୁଝିଛନ୍ତି। ଖାଲି ଏତିକି ନୁହେଁ, ତୁଳା ଦେବୀ ବା ତୁଳା ବେହେରା ଯିଏକି ଏମିତି କିଛି କରିଦେଇଛନ୍ତି ଯେଉଁ କାହାଣୀ ନରେନ୍ଦ୍ର ମୋଦି ଜାଣିଲା ପରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଏ ହେଉଛି ଓଡ଼ିଶାର ଦୃଶ୍ୟ, ଯେତେବେଳେ କନ୍ଧମାଳ ଅଞ୍ଚଳରେ ବିଜେପିର ନିର୍ବାଚନୀ ସଭା ଚାଲିଥିଲା। ସେହି ସମୟରେ ନରେନ୍ଦ୍ର ମୋଦି ଏତେ ଜନସମୁଦ୍ର ଭିତରେ ପ୍ରଣାମ କରିଥିଲେ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଜଣେ ଭିକାରୁଣୀ ତଳଦିନେ ଭିକ ମାଗୁଥିଲେ, ହେଲେ ଭିକ ମାଗି ମାଗି ଯେଉଁ କାମ କରିଛନ୍ତି ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ତେବେ ଦୃଶ୍ୟକୁ ଦେଖନ୍ତୁ, ମୋଦି ଯେତେବେଳେ ପାଦ ଛୁଇଁ ଆଶୀର୍ବାଦ ନେଉଥିଲେ। ତେବେ କ'ଣ କରିଛନ୍ତି ତୁଳା ବେହେରା, ତାହା ଏବେ ଆମେ ଜାଣିବାକୁ ଚେଷ୍ଟା କରିବା। କିଛି ମାସ ପୂର୍ବେ ସେ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ। ତେବେ 1 ଲକ୍ଷ ଟଙ୍କା ଆଣିଲେ କେଉଁଠୁ, ତାହା ବି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ। ତେବେ ଆପଣ ଜାଣିବା ଦରକାର, ଭିକ ତ ସମସ୍ତେ ମାଗନ୍ତି। ତୁଳା ବେହେରା ବି ମନ୍ଦିର ସାମ୍ନାରେ ବସି ଦାଣ୍ଡ ଦୁଆରେ ବୁଲି ବୁଲି ଭିକ ମାଗୁଥିଲେ, କିନ୍ତୁ ତାଙ୍କ ଜୀବନରେ ଆଉ କେହି ନାହାନ୍ତି, ପରିବାର ବୋଲି କିଛି ନାହିଁ। ଆଉ ସେଥିପାଇଁ ସେ ଯେଉଁ କିଛି ଅର୍ଥ ଜୀବନ ସାରା ସଂଗ୍ରହ କରିଥିଲେ ବା ଭିକରେ ମାଗି ସଞ୍ଚୟ କରିଥିଲେ, ସେହି ସବୁ ଅର୍ଥକୁ 1 ଲକ୍ଷ ଟଙ୍କା କରି ସେ ମନ୍ଦିର ନିର୍ମାଣ ବା ମନ୍ଦିରର ମରାମତି କାର୍ଯ୍ୟ ପାଇଁ ଦାନ କରିଥିଲେ। ଯାହା ଶୁଣିଲା ପରେ ନରେନ୍ଦ୍ର ମୋଦି ଆଶ୍ଚର୍ଯ୍ୟ ହେଲେ, ଆଉ ସଭା ଉପରେ ଏଭଳି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ।